ଧାମରା ବନ୍ଦରରେ ଲାଗିଲା ସିଏନ୍ଜି କାର୍ଗୋ ଜାହାଜ। ନିକଟବର୍ତ୍ତୀ ଗାଁଗୁଡ଼ିକରେ ଲୋକଙ୍କୁ ରୋଷେଇ ନ କରିବାକୁ ସତର୍କ ସୂଚନା ଜାରି କରାଯାଇଛି। କୋଲକାତାରୁ ମିଲାହା ରାସ୍ ଲାଫନ୍ ନାମକ ଜାହାଜ ସିଏନ୍ଜି ନେଇ ପ୍ରଥମ ଥର ପାଇଁ ଧାମରା ବନ୍ଦରକୁ ଆସିଛି। ଏ ଜାହାଜ 26 ମିଲିୟନ୍ ପ୍ରାକୃତିକ ଫ୍ରୋଜନ୍ ଗ୍ୟାସ୍ ନେଇ ଧାମରା ବନ୍ଦରରେ ପହଞ୍ଚିଛି। ଧାମରା ବନ୍ଦର ପୂର୍ବ ଭାରତର ଏକମାତ୍ର ବନ୍ଦର ଯେଉଁଠି ଏଲ୍ଏନ୍ଜି ଗ୍ୟାସ୍ ଆମଦାନୀ ଟର୍ମିନାଲ୍ ନିର୍ମାଣ କାର୍ଯ୍ୟ ସରିଛି। ଆଦାନୀ ଗ୍ରୁପ୍ ଏବଂ ଫ୍ରେଞ୍ଚ କମ୍ପାନୀ ମିଳିତ ଭାବେ 6,000 କୋଟି ଟଙ୍କା ବିନିମୟରେ ଏହି ଟର୍ମିନାଲ୍ ନିର୍ମାଣ କରିଛନ୍ତି। ଧାମରା ଆଦାନୀ ବନ୍ଦର ବାର୍ଷିକ 5 ନିୟୁତ ଟନ୍ ଗ୍ୟାସ୍ ଏହି ଟର୍ମିନାଲ୍ ଦେଇ ଆମଦାନୀ କରିବା ସହ ପୂର୍ବ ଭାରତକୁ ଯୋଗାଇ ଦେବାର ଲକ୍ଷ୍ୟ ରଖିଛି।